ଛୋଟିଆ ଗପ କହୁଛି, ଏଟା ଭାରି ଗୁରୁତ୍ୱପୂର୍ଣ୍ଣ କଥା। ଝିଅମାନେ ଶୁଣ, ଦୁଇ ଜଣ ଝିଅ ସାଙ୍ଗ ଥିଲେ। ସେମାନେ ଯୋଉଦିନ ଫେରୱେଲ ନେଲେ, ଆଜି ତମର ଫେରୱେଲ ମିଟିଂ ନା, ସେଥିପାଇଁ ଏଟା କହୁଛି। ସେମାନେ ଯୋଉଦିନ ଫେରୱେଲ ନେଲେ, ତାଙ୍କର ଜଣେ ପ୍ରିୟ ଶିକ୍ଷକ ଥିଲେ, କଳା ଶିକ୍ଷକ। ସେ କହିଲେ, ଝିଅ ଜୀବନରେ ଯେତେ ପାଠ ପଢୁଛ ପଢ, ତମେ ଯୋଉ କଳା ଯୋଉ ଆର୍ଟ କରୁଛ, ସମସ୍ତେ ଶୁଣିଥିବେ, ଭାରି ଗୁରୁତ୍ୱପୂର୍ଣ୍ଣ କଥା ଟିଏ। ଏ କଳାକୁ ଜୀବନରେ ଭୁଲିବ ନାହିଁ, କାରଣ ଜୀବନରେ ବଞ୍ଚିବାକୁ ହେଲେ କଳାର ଆବଶ୍ୟକତା ଅଛି। ଯିଏ ଯେତେ କୌଶଳୀ ସିଏ ସେତେ ସୁନ୍ଦର ଜୀବନ ଜିଇପାରେ। ଦୁଇ ଜଣ ପିଲା, ଝିଅ ପିଲା ଚାଲିଗଲେ, ଫେରୱେଲ ନେଇ ଚାଲିଗଲେ। କଲେଜରେ +2 ପଢିଲେ, +3 ପଢିଲେ, ଶିକ୍ଷାର ଶେଷ ପାଠ ସାରିଲେ। ତାପରେ ସେମାନଙ୍କର କଣ ଇଚ୍ଛା ହେଲା, ସେମାନେ କଳା କଲେଜରେ ପଢିବା ପାଇଁ ଗଲେ। ସବୁ ଜାଗାରେ ସେ ଦୁଇ ଜଣ ଝିଅ ପଢୁଥାନ୍ତି ଏବଂ ଯେତେବେଳେ ଯାଇକି ସେ କଳା କଲେଜରେ ନାଁ ଲେଖେଇଲେ, ତା ଭିତରୁ ଗୋଟେ ଝିଅ ଭାରି ଚୁପଚାପ, ଗୋଟେ ଝିଅ ଭାରି ଟିକେ ଚପଳ। ତମମାନଙ୍କ ଭିତରେ ମଧ୍ୟ ଅଛନ୍ତି ବହୁତ ଝିଅ ଇଣ୍ଟ୍ରୋଭର୍ଟ, ମାନେ ଚୁପଚାପ, ଆଉ ବହୁତ ଝିଅ ଖୋଲାଖୋଲି। ଏଇ ଯୋଉ ଖୋଲା ହେଇଗଲା ଝିଅ ପିଲାଟି, ସେ କଣ କଲା ନା, ଯେତେବେଳେ ସେ ହଷ୍ଟେଲ ଭିତରେ ରହିଲା, ସେ ଝରକା ପାଖରେ ରହିଲା। ସେ ଝରକା ପାଖ ସିଟ୍ଟିକୁ ସେ ନେଲା। କାହିଁକି? ଏଇଠି ତମକୁ ଗୋଟେ କଥା କହିବି, ଜୀବନରେ ଖାଲି ପାଠ ପଢିବା ବଡ କଥା ନୁହେଁ। ଆମେ ଆକାଶକୁ ଦେଖିବା, କହୁଥିଲେ ସତ୍ୟ ସାର୍, ଆମେ ଫୁଲକୁ ଦେଖିବା, ଆମେ ଗଛକୁ ଦେଖିବା, ଆମେ ମାଟିକି ଦେଖିବା, ଆମେ ମଣିଷକୁ ଦେଖିବା, ଆମ ଚାରିପାର୍ଶ୍ୱରେ ସବୁ ଜିନିଷକୁ ଆମେ ଦେଖିବା, ତାହେଲେ ଯାଇ ଆମେ ଉପଭୋଗ କରିପାରିବା ଜୀବନକୁ, ଜୀବନକୁ ଏକ ସୁନ୍ଦର ଅନୁଭୂତି ଦେଇପାରିବା। ପିଲାମାନେ, ଏଇ ଯୋଉ ଝିଅ ପିଲାଟି ସେ ଝରକା ପାଖରେ ରହିଲା, କାହିଁକିନା ସେ ଝରକା ପାଖ ଦେଇ ଶୁଣିବ ମଣିଷକୁ, ଦେଖିବ ଆକାଶକୁ, ଶୁଣିବ ବାଟରେ ଯାଉଥିବା ସେଇ ଅନାବନା ଗୀତକୁ, ଗାଇଆଳ ଛୁଆ ଗାଉଥିବା ଗୀତକୁ ସେ ଶୁଣିବ। ଏମିତି କିଛି ଦିନ ପରେ ଦେଖିଲା ସେ ଝିଅ କଣ ନା, ସେଇ ଯୋଉ ଲତା ଗଛଟା ହେଇଛି, ଶୁଣ ଏଇଟା ଭାରି, ପିଲାମାନେ ଶୁଣ, ଦେଖିଲା ହଠାତ୍ ସେ ଲତା ଗଛର ଯୋଉ ତଳ ପତ୍ରଟି ହଳଦିଆ ପଡିଯାଇଛି। ଏମିତି ସେ ଅନେଇଲା, ଦେଖିଲା, ତାପରେ ଦେଖିଲା ସେ ଯୋଉ ତଳ ପତ୍ର ଦୁଇଟି ଖସି ପଡିଛି। ପିଲାମାନେ, ଜୀବନରେ ସବୁଠାରୁ ବଡ କଥା ହେଲା ଆଶାବାଦ। ଏଇ ଯୋଉ ପତ୍ର ଦୁଇଟି ପାଇକି ଖସି ପଡିଲା, ସେଇ ଝିଅ ଭିତରେ କଣ ଗୋଟେ ମୁଣ୍ଡରେ ପଶିଗଲା ଯେ ମୁଁ ମରିଯିବି। ଏମିତି ପରିସ୍ଥିତି ହେଲା। ତାପରେ ଦେଖିଲା ସେ ପତ୍ର ଖସି ପଡିଛି, ତାପରେ ପତ୍ର ଖସି ପଡିଛି, ତାପରେ ଖସି ପଡିଛି। ଧୀରେ ଧୀରେ ଆଜି ଯେ ସବୁଜ କାଲି ପାକଳ ହେଇଯାଇଛି। ହଠାତ୍ ତା ମନ ହେଲା, ପିଲାମାନେ ଭାରି ଗୁରୁତ୍ୱପୂର୍ଣ୍ଣ କଥା, ଯେ ମୁଁ ବୋଧେ କାଲି ମରିଯିବି। ଏମିତି ଭାବରେ ତାକୁ ଏ ଯୋଉ ରୋଗଟି ଘାରିଲା ଯେ ସେ ଦିନକୁ ଦିନ କ୍ଷୀଣ ହେଇଗଲା, ରୋଗୀଣା ହେଇଗଲା ଏବଂ ତା ପାଖ ଯେମିତି ବ୍ୟସ୍ତ ହେଇଗଲା। ତାକୁ ବିଭିନ୍ନ ଡାକ୍ତରକୁ ଦେଖେଇଲା, ସହରର ସବୁ ବଡ ବଡ ଡାକ୍ତରକୁ ଦେଖେଇଲା, ସମସ୍ତ ଔଷଧ ଲେଖିଲେ, ନିଦାନ ଲେଖିଲେ, କିନ୍ତୁ ଝିଅଟି ଭଲ ହେଲା ନାହିଁ। ଏଇଠି ତମମାନଙ୍କୁ ଗୁରୁ ଆଉ ଶିକ୍ଷକ ଭିତରେ ସମ୍ପର୍କ କହିବି, ଏଭଳି ଗୋଟେ ବୁଝାମଣାର ସମ୍ପର୍କ, କେମିତି ଗୋଟେ ପବିତ୍ର ସମ୍ପର୍କ, କେମିତି ଗୋଟେ ପ୍ରକୃତ ଦବାନର ସମ୍ପର୍କ। ତେଣୁ ଏଇ ଯୋଉ ଝିଅଟି, ତାର ମନେ ପଡିଲା ଯୋଉ ସାରେ କହିଥିଲେ ଯେ କଳାକୁ ଭୁଲିବ ନାହିଁ, ଏବଂ ସେ ଖବର ନେଇ ସେ ଜାଣିଲା ଯେ ମୋ ସାର୍ ଏଇ ପାଖ ଗାଁରେ ରହୁଛନ୍ତି। ସେ ପାଖ ଗାଁକୁ ଗଲା ବେଳକୁ ସାର୍ ବୁଢା ହେଇଗଲେଣି। ସେ ଏମିତି ଗୋଟେ ଅନ୍ଧାରିଆ ଘର ଭିତରେ ବସିକି ମୁଣ୍ଡକୁ ତଳେ ଦେଇକି ସାର୍ ବୁଢା ହେଇଯାଇଛନ୍ତି। ସେଠୁ ସାର୍ କହିଲା, ସାର୍ ଏମିତି ଗୋଟେ ପରିସ୍ଥିତି ହେଇଯାଇଛି। କହିଲା, କଣ ହେଇଛି ନା, ସେ ମୋ ସାଙ୍ଗ, ସେ ଏମିତି ତାର ଦେହ ଖରାପ ହେଇଯାଇଛି ଯେ ପୁରା ଶଯ୍ୟାଶାୟୀ ହେଇଯାଇଛି, ସେ ବୋଧହୁଏ ମରିଯିବ। ତେଣୁ ଆପଣ ଗୋଟେ କଣ କରନ୍ତୁ। ସାର୍ ବ୍ୟସ୍ତ ହେଇ ପଡ଼ିଲେ। ଯେତେବେଳେ ସମସ୍ତ ଡାକ୍ତର, ସମସ୍ତ ଔଷଧ, ସମସ୍ତ ନିଦାନ ବିଫଳ ହେଇଯାଇଛି, ସାର୍ ବା କଣ କରିପାରିବେ? ତେଣୁ ତାଙ୍କୁ କହିଲେ, ହଉ ଠିକ ଅଛି, ତମେ ଯାଅ। ତାପରେ ଭୀଷଣ ଝଡ଼, ଭୀଷଣ ବର୍ଷା, ସାର୍ ଚାଲିଲେ ଏବଂ ସେ ଯୋଉ ଲତା ଗଛଟି ଥିଲା, ସେଇ ଲତା ଗଛର ଯୋଉ ତଳ ପତ୍ରଟି ସବୁବେଳେ ଖସି ପଡୁଥିଲା,
କିଏ ଗୋଟେ ପତ୍ର ତିଆରି କରିକି ନେଇଥିଲେ ସେଇ ପତ୍ରଟିକୁ ତଳେ ଟାଙ୍ଗିଦେଲେ। ତାପରେ ସେ ଝିଅ ସେଇ ଝରକାରେ ରହୁଛି ସବୁଦିନ। ସେ ଦେଖିଲା କିଛି ଦିନ ପରେ ଆଉ ସେ ପତ୍ରଟି ପାଚୁନି, ହଳଦିଆ ପଡୁନି, ଖସୁନି। ସବୁଦିନ ସେ ପତ୍ରଟି ସେମିତି ସବୁଜ ହେଇକି ରହିଛି। ପିଲାମାନେ ଦେଖ, ମାନସିକତା, ମନସ୍କୋ ସାଇକୋଲୋଜି ଯାହାକୁ କହୁଛ, ଏବଂ ଜୀବନରେ ଆଶାବାଦ, ଜୀବନରେ କେବେ ହବ ନାହିଁ ପେସିମିଷ୍ଟିକ, ନୈରାଶ୍ୟବାଦୀ ହବ ନାହିଁ, ସବୁବେଳେ ଅପଟିମିଷ୍ଟିକ ହବ, ଆଶାବାଦୀ ହବ। ତେଣୁ ଝିଅ ଦେଖିଲା କ'ଣ ନା ଧୀରେ ଧୀରେ ଯେତେବେଳେ ପତ୍ରଟି ସବୁଜ ହେଇକି ରହିଛି, ଝିଅର ରୋଗ ଧୀରେ ଧୀରେ ଭଲ ହେଇଗଲା ଏବଂ ଦୁଇ ଜଣ ସମ୍ପୂର୍ଣ୍ଣ ଭଲ ହେଇଗଲା ପରେ ସେ ଦୌଡ଼ିକି ଯାଇଛନ୍ତି ସାର୍ଙ୍କ ପାଖକୁ। ସାର୍, ଏଇ ଯୋଉ ବର୍ଷାରେ ଝଡ଼ରେ ଭିଜିକି ଆସିଲେ, ସାର୍ଙ୍କ ଦେହ ଖରାପ ହେଇଯାଇଛି, ଜ୍ୱର ହେଇଯାଇଛି ଏବଂ ଗଲାବେଳକୁ ସାର୍ ସେଇ ଡେସ୍କ ଉପରେ ମୁହଁ ଦେଇ ଶୋଇଯାଇଛନ୍ତି। କାଗଜରେ ଲେଖି ଦେଇଯାଇଛନ୍ତି ଯେ ବୋଧହୁଏ ତମର ସ୍ୱପ୍ନକୁ ମୁଁ ସାକାର କରିପାରିଛି। ଝିଅ ଦୁଇଟି ଯାଇକି ଯେତେବେଳେ ସାର୍ ସାର୍ କହି ସାର୍ଙ୍କ ମନକୁ ହଲେଇ ଦେଇଛନ୍ତି, ସେତେବେଳକୁ ସେ ଦେଖି ସାରିଛନ୍ତି, ଜାଣିପାରିଛନ୍ତି ଯେ ସାର୍ ଆଉ କିଏ ଜଗତରେ ନାହାନ୍ତି। ସେମାନେ କାନ୍ଧରେ ଫାଟି ପଡ଼ିଛନ୍ତି ଏବଂ ତାଙ୍କର ଅମର ଆତ୍ମାକୁ ସହସ୍ର ପ୍ରଣାମ ଜଣାଇଛନ୍ତି। ଆଜି ଦିନରେ ଶିକ୍ଷକ ଆଉ ଛାତ୍ରମାନଙ୍କର ସମ୍ପର୍କ ଏମିତି ହେବା ଚାହିଁ ଆମେ ସମସ୍ତଙ୍କ ପାଇଁ ପୃଥିବୀକୁ ଆସିଛେ। ଏ ବିଦ୍ୟାଳୟକୁ ଆସୁଥିବା ପ୍ରତ୍ୟେକ ଛୁଆ ଗୋଟାଏ ନୂତନ ସକାଳ, ଗୋଟାଏ ସମ୍ଭାବନାର ସେତୁ, ଗୋଟାଏ